କଲେଜ କୁ ଯାଇଥିଲେ ସେଠି ପୁଅ ମାନଙ୍କୁ ଆଉ ତାଙ୍କର କ୍ଲାସମେଟ୍ ସାର୍ ମାନଙ୍କୁ ନେଇକି ଇନଭେଷ୍ଟିଗେସନ୍ କରିଥିଲେ କ'ଣ ହେଲା ତାପରେ ସବୁ ରିପୋର୍ଟ ଆଣିଲେ ଆଉ କଲ୍ ରେକର୍ଡ଼ିଂ ଯେଟା କାହା ସାଙ୍ଗେ ଫୋନ୍ କରିଥିଲା କ'ଣ କରିଥିଲା ସବୁ ଡାଟା କଲେକ୍ସନ୍ କରିଥିଲେ ଦେଖନ୍ତୁ ମୁଁ ତ ସନ୍ଦେହ କରୁଛି ପୁଅକୁ ଆଜି ପର୍ଯ୍ୟନ୍ତ ପାଇନି ଆଜିକୁ 12-13 ଦିନ ହେଲାଣି କିଛି ଗୋଟେ ମାନେ ଅଟୋବାଲାମାନଙ୍କର କିଛି ଗୋଟେ ମୋର ସନ୍ଦେହ ହେଉଛି ଅଟୋବାଲା ହଁ କ'ଣ ଅଟୋବାଲା ଅଟୋବାଲା ନେଇକି ସେମାନେ କୁଆଡ଼େ ଯାଇଥିବେ କ'ଣ ଏମିତି ମୋତେ ସନ୍ଦେହ ହେଉଛି ଯେହେତୁ ସେ ଆଜି ବସ୍ରୁ ଯେନ୍ ଆସିଲା ବସ୍ କହିଲେ ଓହ୍ଲାଇବି ବାପା ମୁଁ ଫୋନ୍ କରିବି କାହାକୁ ଫୋନ୍ ମାରିକି କି କରିବି ସେଇ କଥା ବି କହିଥିଲା ସେ ମାନେ କଲେଜରେ ଆଲାଉ ନାହିଁ ସେଥିପାଇଁ ବାପା ମୁଁ ନେବି ନାହିଁ କହୁଥିଲା ସେ ମୁଁ ତ ବର୍ତ୍ତମାନ କିଛି ଜାଣିପାରୁନି ମୁଁ ଆଜିକୁ 11-12 ଦିନ ହେଲାଣି ମୋ ମୁଣ୍ଡ କାମ ଦେଉନି ନାହିଁ ଫେଟୋମେଟ୍ରି ବି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି।